Hi friends, welcome back to another new video. ଆଜି ହେଉଛି ମୋର ଷ୍ଟଡି ସିରିଜ୍ର day 43 out of 60। ଆଉ ପାଠପଢ଼ା ତ ଆଜି ସେମିତି କିଛି ହେଉନି। ଟାର୍ଗେଟ୍ ସେଟ୍ କରି ଯେମିତି ପଢ଼େ, ସେମିତି ପଢ଼ୁନି। କିନ୍ତୁ ଯେତେବେଳେ ଯେଉଁଟା ଇଚ୍ଛା ହେଉଛି, ସେତେବେଳେ ପଢ଼ୁଛି। ମାନେ ଜିଓଗ୍ରାଫି ଯଦି ପଢ଼ିବା ପାଇଁ ଇଚ୍ଛା ହେଲା, ଜିଓଗ୍ରାଫି ପଢ଼ୁଛି। କେତେବେଳେ ମକ୍ ଦେବାକୁ ଇଚ୍ଛା ହେଉଛି, ମକ୍ ଦେଉଛି। ମୋ ମନ ମାନରେ ଆଜି ମୁଁ ପଢ଼ୁଛି। ଗୋଟେ ଜିନିଷ ଦେଖୁଛି, କିନ୍ତୁ ରେନ୍ ଲିଲି କେମିତି ଫୁଟିଛି। ଜଣେ ମୋତେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ଉଦିତ ନାରାୟଣ। ମୁଁ ଲଗେଇଦେବି ସାଇଡ଼୍ରେ। ସେ 2 ମାସ ହେଲାଣି ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସିଜିଏଲ୍ ହଉ, ଟ୍ରିପଲ୍ ଏସ୍ ହଉ, ଡବଲ୍ ଏସ୍ ହଉ, ଯାହା ବି। ସେ ପଚାରୁଛନ୍ତି କି କନସିଷ୍ଟେନ୍ସିରେ ଦିଦି, ତୁମେ କେମିତି ପଢ଼ୁଛ? ମୁଁ ତାଙ୍କୁ କହିବା ପାଇଁ ଚାହିଁବି କି ମୋ ପାଖରେ ସେମିତି କିଛି ମ୍ୟାଜିକ୍ ନାହିଁ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ତମେ ଯେମିତି 30 ମିନିଟ୍ ଷ୍ଟଡି ପରେ ଫୋନ୍ ୟୁଜ୍ କରୁଛ, ସେ ପ୍ରୋବ୍ଲେମଟା କେବଳ ତମ ସହିତ ନୁହେଁ, ସେ ପ୍ରୋବ୍ଲେମଟା ସମସ୍ତଙ୍କ ସହିତ ହୁଏ। କେବଳ ଟାଇମ୍ ଡ୍ୟୁରେସନ୍ଟା ଭ୍ୟାରି କରେ। ତମେ ଅଧଘଣ୍ଟା ପରେ ଫୋନ୍ ୟୁଜ୍ କର, କିଏ 3 ଘଣ୍ଟା ପରେ ଫୋନ୍ ୟୁଜ୍ କରନ୍ତି, କିଏ 5 ଘଣ୍ଟା ପରେ ଫୋନ୍ ୟୁଜ୍ କରନ୍ତି, କିଏ 6 ଘଣ୍ଟା ପରେ ୟୁଜ୍ କରନ୍ତି, କିନ୍ତୁ ସେ ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ସମସ୍ତେ ଆଜିକା ଡେଟ୍ରେ ଫୋନ୍ରେ ଡିଷ୍ଟ୍ରାକ୍ଟେଡ଼୍ ଥାନ୍ତି। ମୁଁ 2 ବର୍ଷ ହେଲାଣି ପ୍ରିପାରେସନ୍ କରୁଛି। ଆଜି ପର୍ଯ୍ୟନ୍ତ ମୁଁ 3 ଘଣ୍ଟାରୁ ଅଧିକ ବସିପାରେ ନାହିଁ। 3 ଘଣ୍ଟା ପରେ ମୋତେ ବ୍ରେକ୍ ଦରକାର ହିଁ ଦରକାର। ଯଦି 30 ମିନିଟ୍ ପରେ ତୁମକୁ ପାଠ ପଢ଼ିବା ପାଇଁ ଭଲ ଲାଗୁନି, ତ ପାଠ ପଢ଼ନି। ଆଇଦର ପଢ଼ୁଛ, ଭଲ ପଢ଼, ନହେଲେ ଟୋଟାଲ୍ ପଢ଼ନି। 30 ମିନିଟ୍ ପରେ ତୁମ ମାଇଣ୍ଡ ଷ୍ଟ୍ରେସ୍ ହେବା ପୂର୍ବରୁ ତୁମେ ନିଜକୁ ବ୍ରେକ୍ ଦେଇଦିଅ। ଏଥିରେ କ'ଣ ହେବ ନା, ପୁରା ଡେର ସେଡ୍ୟୁଲ୍ଟାକୁ ତୁମେ ମେଣ୍ଟେନ୍ କରି ରଖିପାରିବ। ଆଉ ଗୋଟେ ଏକ୍ସପିରିଏନ୍ସ ମୁଁ ମୋର ସେୟାର କରିବି। ତୁମେ ଇନଷ୍ଟା ରିଲ୍ସକୁ ରିପ୍ଲେସ୍ କରିଦିଅ ସର୍ଟସରେ। ତୁମେ ସର୍ଟସ୍ ଦେଖ, କେଉଁଠି ନା କେଉଁଠି ତୁମେ କଣ୍ଟ୍ରୋଲ୍ କରିପାରିବ ନିଜକୁ, ବ୍ୟାକ୍ ଟୁ ଟ୍ରାକ୍ ଆସିପାରିବ। କିନ୍ତୁ ଯେତେବେଳେ ରିଲ୍ସ ଦେଖିବ, ତ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଯିବ, ଟାଇମ୍ ପୁରା ୱେଷ୍ଟ ହେବ। ରାତିରେ ପୁଣି ଆଉ ଗୋଟେ ଗିଲ୍ଟି ନେଇକି ଶୋଇବ, ଏ ଡେଟା ବି ୱେଷ୍ଟ ହେଇଗଲା ବୋଲି। ଆଉ ଗୋଟେ ରିଆଲିଟି କହୁଛି, ସୋସିଆଲ୍ ମିଡ଼ିଆର ଯାହା ଦେଖୁଛନ୍ତି, ସେସବୁ ରିଅଲ୍ ନୁହେଁ। ଯେଉଁମାନେ କହୁଛନ୍ତି ଆମେ 12 ଘଣ୍ଟା, 14 ଘଣ୍ଟା, 24 ଘଣ୍ଟା ପଢ଼ୁଛୁ, ମାନେ ଯଦି 14 ଘଣ୍ଟା ପଢ଼ନ୍ତି, ଆଉଟପୁଟ୍ 10 ଘଣ୍ଟା ହିଁ ଆସେ। ତୁମେ ଯଦି ଅଧଘଣ୍ଟା ପଢ଼ୁଛ, ତୁମର ଆଉଟପୁଟ୍ 20 ମିନିଟ୍ ହିଁ ଆସୁଥିବ, କାହିଁକିନା ମାଇଣ୍ଡରେ ବି ଚାଲିବ ନା କିଛି କିଛି। ମାନେ କୁହନ୍ତି, ଆମେ 14 ଘଣ୍ଟା ପଢ଼ିଦେଲୁ, ଆମେ 12 ଘଣ୍ଟା ପଢ଼ିଦେଲୁ, ଆମେ 24 ଘଣ୍ଟା ପଢ଼ିଦେଲୁ, ରାତି 3 ଦିନ ପୁରା କଣ୍ଟିନ୍ୟୁଅସଲି ପଢ଼ିଦେଲୁ। ଏଇଟା ସବୁ ବିଲକୁଲ ବି ବିଲିଭ୍ କରିବେନି। ନିଜକୁ ଡିମୋଟିଭ୍ କେବେ କରିବେନି। ମୁଁ ମୋ ଜର୍ଣ୍ଣି କଥା କହୁଛି। ଆପଣ ମୋର ପୁରୁଣା ଭିଡ଼ିଓ ଯାଇ ଦେଖିବେ। ମୁଁ କେବେ ରାତି 4ଟାରେ ଉଠି ପଢ଼ୁଥିଲି, କେବେ 10ଟାରୁ ମୋର ପଢ଼ା ଷ୍ଟାର୍ଟ ହେବ, କେତେବେଳେ 12ଟାରେ ଷ୍ଟାର୍ଟ ହେବ, କେତେବେଳେ 4ଟାରେ ଷ୍ଟାର୍ଟ ହେଉଛି, କେତେବେଳେ ଇଭିନିଂରେ ଷ୍ଟାର୍ଟ ହେଉଛି, ଭ୍ୟାରି କରେ। କେବେ 8 ଘଣ୍ଟା ଷ୍ଟଡ଼ି ହେବ, କେବେ 5 ଘଣ୍ଟା ଷ୍ଟଡ଼ି ହେବ, ପୁଣି କେବେ 10 ଘଣ୍ଟା ଷ୍ଟଡ଼ି ହେଇଯିବ, ପୁଣି କେବେ 3 ଘଣ୍ଟା ଷ୍ଟଡ଼ି ହେବ, କେବେ ଗୋଟେ ଘଣ୍ଟା ଷ୍ଟଡ଼ି ହେବ, କେଉଁ ଦିନ ଟୋଟାଲି ଷ୍ଟଡ଼ି ହେବନି। ଗ୍ରାଫଟା ଅଲୱେଜ୍ ଉପର ନିଚେ, ଉପର ନିଚେ, ଉପର ନିଚେ ହେଲେ ଚଳିବ, କିନ୍ତୁ ଫ୍ଲାଟ୍ ହେଲେ ବହୁତ ପ୍ରୋବ୍ଲେମ୍। ଯେଉଁଦିନ ତୁମକୁ ବାହାରେ ରହୁଛ, କାମ ବ୍ୟସ୍ତ ରହୁଛି, ପାଠ ପଢ଼ି ପାରୁନ, ଗୋଟେ ମାରାଥନ୍ ଦେଖିଦିଅ। ଫୋନ୍ ତ ଅଲୱେଜ୍ ଆଭେଲେବୁଲ୍ ରହୁଛି ନା ତୁମ ପାଖରେ। ଦେଖ, ପ୍ରିପାରେସନ୍ର ମାନେ ନୁହେଁ କି ପରଫେକ୍ସନ୍। ମୁଁ ପୁରା ବ୍ରହ୍ମ ମୁହୂର୍ତ୍ତରେ ଉଠିବି, 24 24 ଘଣ୍ଟା ପଢ଼ିବି, ଏସବୁ ନୁହେଁ କି। ଏମିତି ହେଲେ ଆହୁରି ଷ୍ଟ୍ରେସ୍ ଲାଗିବ ନିଜକୁ। ତୁମେ ଟାଇମ୍ ଓରିଏଣ୍ଟେଡ଼୍ ହେଇକି ପଢ଼ନି, ତୁମେ ଟାସ୍କ ଓରିଏଣ୍ଟେଡ଼୍ ହୁଅ। ମୋତେ 2 ମାସ ଭିତରେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ତ 2 ମାସ ଭିତରେ କରିବି। ତ କେଉଁ ଦିନ ଟୋଟାଲ୍ ନ ପଢ଼ିପାରେ, କେଉଁ ଦିନ ପୁରା 24 ଘଣ୍ଟା ପଢ଼ିଦେବି, ମିଳିବ। ଆଉ ନହେଲେ ମୁଁ ବହି ଖୋଲିକି ବସିଥିବି, 24 ଘଣ୍ଟା ବସିଥିବି, ପାଠ କିଛି ପଢ଼ୁନଥିବି, ମାଇଣ୍ଡରେ ଅଲଗା କିଛି ଚାଲୁଥିବ। ଏଇଟା ତ ଠିକ୍ ନୁହେଁ ନା। ଏଇଟା ତୁମ ସହିତ ହେଇଛି କି ନାହିଁ, ମୁଁ ଜାଣିନି, ମୋତେ କମେଣ୍ଟ କରିବ। କିନ୍ତୁ ଏଇଟା ମ୍ୟାକ୍ସିମମ୍ ପିଲା କରନ୍ତି। ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ସେ ବହୁତ ପୁରା ଜୋରସୋର ପୁରା ଲାଗି ପଡ଼ି ପୁରା ପଢ଼ନ୍ତି ଏକ୍ଜାମ୍ରେ ଭଲ କରିବା ପାଇଁକା। ଭଲ ବି କରନ୍ତି। ସେ ଏକ୍ଜାମ୍ ଦିନ ମନେ ରହିବ, ତା ପରଦିନ ମନେ ରହିଥିବ, ତାପରେ ଆଉ ଗୋଟେ ଏକ୍ଜାମ୍କୁ ଆମେ ଭୁଲି ଯାଇଥିବା, କାହିଁକିନା ସେଗୁଡ଼ା ସବୁ ତ ବୋର୍ଡ଼ ଏକ୍ଜାମ୍। କିନ୍ତୁ ତୁମେ ତ ପ୍ରିପାରେସନ୍ ହେଉଛ ଏବେ କମ୍ପିଟେଟିଭ୍ ଏକ୍ଜାମ୍ରେ। ଏଠି ତୁମେ ତୁମ ଏଜ୍ର ପିଲାଙ୍କ ସହିତ କମ୍ପିଟ୍ କରିବ, ତୁମ ସିନିୟର ପିଲାଙ୍କ ସହିତ କମ୍ପିଟ୍ କରିବ, ତୁମ ଜୁନିୟର ପିଲାଙ୍କ ସହିତ ବି କମ୍ପିଟ୍ କରିବ। ସେଥିପାଇଁ ଷ୍ଟ୍ରେସ୍ରେ ପଢ଼ନି। ଏଇଟା ତୁମ ଲଙ୍ଗ୍ ଟର୍ମ ଗୋଲ୍ ନା। ତୁମେ ଷ୍ଟ୍ରେସ୍ରେ ଯଦି ପଢ଼ିବ, ତାହେଲେ କିଛି ଦିନ ପରେ ତୁମକୁ ଲାଗିବ ଯେ ମୋର ଆଉ ଗୋଟେ ସାଙ୍ଗ, ସେ ପ୍ରାଇଭେଟ୍ରେ ଜବ୍ କରିଗଲା, ସେ ଏତେ ଟଙ୍କା ଇନକମ୍ କରୁଛି, ମୁଁ ଛାଡ଼, ଏଇଟା କ୍ଲୋଜ୍ କରିଦେବି, ପ୍ରିପାରେସନ୍ ଜର୍ଣ୍ଣି କ୍ଲୋଜ୍। ତାପରେ ଯାଇ କେଉଁଠି ପ୍ରାଇଭେଟ୍ରେ ରହିଥିବ। ତାପରେ ପୁଣି ଆଉ ଗୋଟେ କିଏ ଗୋଟେ ଜଏନିଂ ଲେଟର୍ ଷ୍ଟାଟସ୍ ପକେଇଥିବ, ଏ ହେ, ସେ ପାଇଗଲା, ମୁଁ ଆଉ ଗୋଟେ ପଢ଼ିଥିଲେ ହେଇଥାନ୍ତା। ଏଇସବୁ ଗିଲ୍ଟି ଚାଲିବ, କାହିଁକିନା ମୋ ସହିତ ଅଲରେଡ଼ି ହେଇଛି ଏସବୁ ଜିନିଷ। ଷ୍ଟ୍ରେସ୍ରେ ପଢ଼ିଲେ କିଛି ହେବନି। ସିରିୟସ୍ ହେଇ ପଢ଼, ମାଇଣ୍ଡକୁ ରିଲାକ୍ସ କରି ପଢ଼, ତୁମ ଭିତରେ କନସିଷ୍ଟେନ୍ସି ପଳେଇ ଆସିବ। ତାପରେ ତୁମେ ବି ବିଗିନର୍ ଅଛ, କନସେପ୍ଟ ୱାଇଜ୍ ପଢ଼। ତ ଧୀରେ ଧୀରେ ଯେତେବେଳେ ଛୋଟ ଛୋଟ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଏ, ତ ଆହୁରି ଇଣ୍ଟରେଷ୍ଟ ଲାଗେ ପଢ଼ିବା ପାଇଁକା। ଯଦି ଏ ସବୁ ପରେ ବି ତୁମର ନ ହେଉଛି, ତାହେଲେ ବେଷ୍ଟ ସଲ୍ୟୁସନ୍ ହେଉଛି ତୁମେ ଲାଇବ୍ରେରୀ ଜଏନ୍ କର। ଲାଇବ୍ରେରୀ ଜଏନ୍ କଲେ ତୁମର କୌଣସି ଏକ୍ଜାମ୍ କ୍ୱାଲିଫାଇ ହେଇଯିବନି, କଣ୍ଟିନ୍ୟୁଅସଲି ବସିବା ପାଇଁ ଯେଉଁ ପେସେନ୍ସ ଦରକାର ନା, ସେଇଟା ତୁମ ଭିତରେ ପଳେଇ ଆସିବ। ସେଇଠି ପିଲା ବର୍ଷେ ପ୍ରିପାରେସନ୍ କରି ବି ଜବ୍ କରୁଛନ୍ତି। ସେଇଠି ପିଲା 8-10 ବର୍ଷ ହେଲାଣି ପ୍ରିପେୟାର କରୁଛନ୍ତି ଏବେ ବି। 2 ମାସ ଜଏନ୍ କର, ତାପରେ ରେଗୁଲାରି ଘରେ ଆସି କଣ୍ଟିନ୍ୟୁ କର। ମୁଁ ବି ସେଇଆ କରିଥିଲି। ମୁଁ 2 ମାସ ଜଏନ୍ କରିଥିଲି, ତାପରେ ରେଗୁଲାର ଆସି କରେ। ଯଦି ପାଖ ଆଖରେ ଲାଇବ୍ରେରୀ ନାହିଁ, ତ ବେଷ୍ଟ ଇନଷ୍ଟା ଡିଲେଟ୍ କର, ସର୍ଟସକୁ ଆସ, ସର୍ଟସ୍ ଦେଖ, ନିଜକୁ ପ୍ରପର୍ ୱେରେ ବ୍ରେକ୍ ଦିଅ। ଆଉ ମୁଁ କନସିଷ୍ଟେନ୍ସି ରହିବାର ଗୋଟେ ବଡ଼ ସିକ୍ରେଟ୍ ହେଉଛି ଏଇ ଯେଉଁ ଷ୍ଟଡି ସିରିଜ୍ଟା ମୁଁ ଷ୍ଟାର୍ଟ କରିଛି 60 ଡେର। ଅଲରେଡ଼ି ମୋର 60 ଡେ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୋର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିବା ପାଇଁ ମୁଁ ଏଇଟା ୟୁଟ୍ୟୁବରେ କଣ୍ଟିନ୍ୟୁ କରୁଛି, ଯାହାଦ୍ୱାରା ମୋର ପଢ଼ା ବି ହେଇଯାଉଛି। ଏଇଗୁଡ଼ା ସବୁ ମୁଁ ମୋ କେବେ ଦେଉଥିଲି। ଏଇ ଯାଏଁ ଦେଇଛି, 57 ଯାଏଁ ଦେଇଛି। ଟୋଟାଲ୍ 381 ଅଛି। ମୁଁ କମ୍ପ୍ଲିଟ୍ କରିବି 100ଟା। ସକାଳେ ଦେଖେଇଥିଲି ଗୋଟେ ଫୁଟିଥିଲା ନା, ଏବେ ଦେଖ କେତେ ଫୁଟି ଯାଇଛି। ଏଇଟା ହେଉଛି ଆଜି ଇଭିନିଂର ଟିଫିନ୍। ଏଇଟା ଗୋଟେ ମୋର ପାର୍ସଲ୍ ଏବେ ଆସିଲା। ଗୋଟେ ଜିନିଷଟା ଅର୍ଡ଼ର କରିଥିଲି, ଦେଖାଉଛି ଖୋଲିକି। ବହୁତ ଦିନ ହେଲାଣି ଭାବିଥିଲି ଅର୍ଡ଼ର କରିବି ବୋଲିକି, ଫାଇନାଲି କରିଦେଲି। ଏଇଟା ହେଉଛି ଗୋଟେ କାଉଣ୍ଟର, ଯେଉଁଟାକି ମୋର ଦରକାର ଥିଲା। ଏ ଦୁଇଟା ସହିତ ଆଉ ଗୋଟେ କଂଗ୍ରାଚୁଲେସନର ନୋଟ୍ ବି ଆସିଛି ଏଇଟା। ଆଉ ୟାର ମୁଁ ଡେଲି ଅପଡ଼େଟ୍ ମଧ୍ୟ ଆଗକୁ ଦେବି। ଆଉ ଆଜିଠାରୁ ମୁଁ ନନଭେଜ୍ ଛାଡ଼ି ଦେଇଛି। ମୁଁ ନନଭେଜ୍ ଛାଡ଼ିଥିଲି ବର୍ଷେ ହେଲା, 2024ରେ ଛାଡ଼ିଥିଲି, କିନ୍ତୁ ଘର ଲୋକଙ୍କ ରିକ୍ୱେଷ୍ଟରେ ପୁଣି 2025 ଦୀପାବଳିଠୁ ଷ୍ଟାର୍ଟ କରିଥିଲି। ତାପରେ ଏବେ ପୁଣି ଛାଡ଼ିବି। ସବୁଦିନ ପାଇଁ କ'ଣ ମୁଁ ଚିନ୍ତା କରିନି, କିନ୍ତୁ ଏବେ ତ କିଛି ଦିନ ପାଇଁ ବ୍ରେକ୍। ପୁରା ଭକ୍ତି ମାର୍ଗରେ ଏବେ ମୁଁ। ଆଉ ପ୍ରଥମ କାଉଣ୍ଟିଂକୁ କ୍ୟାପଚର୍ କରୁଛି କିଛି ମେମୋରି ପର୍ପଜ୍ରେ। ବାକି ଭିଡ଼ିଓଟାକୁ ଏଇଠି ରଖିବା। ରହିଲି, ଟାଟା, ବାଏ ବାଏ। ଭିଡ଼ିଓଟା ଏତେ ଜଲ୍ଦି କ୍ଲୋଜ୍ ହେବାର ରିଜନ୍ ହେଉଛି କି ଆମର କରେଣ୍ଟ ରହୁନି ରାତି ବେଳା, ସେଥିପାଇଁକା ରାତିରେ ପ୍ରୋବ୍ଲେମ୍ ହେବ। ତ ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିଦେବା। ରହିଲି।